ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବାଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଜୟ ଜଗନ୍ନାଥ ନମ୍ବର ୱାନ୍। ବିନା ଭକ୍ତରେ ବଡ଼ଦାଣ୍ଡରେ ସୁନା ବେଶରେ ସଜେଇ ହେଲେ ଶ୍ରୀଜୀଉ। ପ୍ରାୟ ଏକ କ୍ୱିଣ୍ଟାଲ ସୁନାରେ ସଜେଇ ହେଲେ ଠାକୁର। ରଥ ଉପରେ ଦୁଇ ମହଣ ସୋନ ଆଭୂଷଣରେ ସଜ୍ଜିତ ହୋଇ ସୁନା ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। କିନ୍ତୁ ଏଥର କେହି ଭକ୍ତ ଭଗବାନଙ୍କୁ ଦର୍ଶନ କରିପାରି ନାହାନ୍ତି। କରୋନା ଭିତରେ କଟକଣା ମଧ୍ୟରେ ଠାକୁରଙ୍କ ସୁନା ବେଶ ଚାଲିଥିଲା। ରଥ ଉପରେ ବିରଳ ସୁନା ବେଶ ବା ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନକୁ ଆଗ୍ରହ ସହ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ମହାପ୍ରଭୁଙ୍କ ସୁନା ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଗତକାଲି ଅଗଣିତ ଭକ୍ତଙ୍କ ସମାଗମ ହୋଇଥାନ୍ତା। ହେଲେ କୋଭିଡ କଟକଣା ଯୋଗୁଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ଦାଣ୍ଡକୁ ଯାଇନାହାନ୍ତି ଶ୍ରଦ୍ଧାଳୁ। ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ଘରେ ରହି ଏ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। ତେବେ ଏଥର ସୁନା ବେଶରେ କିରିଟି ଗୁଡ଼ିକ ନୂଆ କରାଯାଇଛି। ସୁନା ବେଶ ଆରମ୍ଭ ହେବା ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାପ୍ରଭୁଙ୍କ ଦୁଇ ମହଣ ସୁନା ଅଳଙ୍କାର ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରୁ ରଥ ଉପରକୁ ଅଣାଯାଇଥିଲା। ନୀତି ନିର୍ଘଣ୍ଟ ଅନୁଯାୟୀ ଆରମ୍ଭ ହୋଇଥିଲା ସୁନା ଅଳଙ୍କାରର ଆଣିବା କାର୍ଯ୍ୟ। ପ୍ରାୟ ଏକ କ୍ୱିଣ୍ଟାଲ ସୁନା ଅଳଙ୍କାର ଅଣାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଜଗତକର୍ତ୍ତାଙ୍କ ବେଶ। ନମ୍ବର ଟୁ, କରୋନା ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ କଲେ ପ୍ରଧାନମନ୍ତ୍ରୀ। କହିଲେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭଲ ଅଛି ଭାରତର ସ୍ଥିତି। ଦେଶରେ କରୋନା ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦିଆଯାଇଛି। ଏହି ଅବସରରେ ନରେନ୍ଦ୍ର ମୋଦି କହିଛନ୍ତି କରୋନା ସହ କେନ୍ଦ୍ର ସତର୍କତାର ସହ ମୁକାବିଲା କରୁଛନ୍ତି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ରହିଛି। ବୈଠକକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପରିଚାଳନା କରିଥିବା ବେଳେ ରାଜ୍ୟସଭା ନେତା ପୀୟୂଷ ଗୋୟଲ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଉପସ୍ଥିତ ରହିଥିଲେ। ସେହିପରି ଏହି ସର୍ବଦଳୀୟ ବୈଠକକୁ କଂଗ୍ରେସ ସମେତ ଆର୍ଜେଡି, ଶିରୋମଣି ଅକାଳୀ ଦଳ, ସିପିଏମ୍ ବହିଷ୍କାର କରିଛନ୍ତି। ନମ୍ବର ଥ୍ରୀ, ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ। ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲେ ଆଇସିଏମ୍ଆର୍। ଡିଜି କହିଲେ ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ଦେଶରେ ସିରୋ ସର୍ଭେ ପରେ ଆଇସିଏମ୍ଆର୍ ଡିଜିଙ୍କ ବଡ଼ ସୂଚନା। ସେ କହିଛନ୍ତି ଯଦି ସ୍କୁଲ ଖୋଲିବା ଉପରେ ବିଚାର କରାଯିବ, ତେବେ ପ୍ରଥମେ ଦେଶରେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ବୟସ୍କଙ୍କ ତୁଳନାରେ ପିଲାଙ୍କଠାରେ ସଂକ୍ରମଣକୁ ସହିବାର ଶକ୍ତି ଅଧିକ ରହିଛି। ସିରୋ ସର୍ଭେରୁ ଜଣାପଡ଼ିଛି ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବେଶ୍ ଭଲ ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ନାହିଁ। ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଅଧିକ ଆଶଙ୍କା ରହିଛି ବୋଲି କୁହାଯାଉଥିଲା। ଏବେ କିନ୍ତୁ ଆଇସିଏମ୍ଆର୍ର ଡିଜି ଠିକ୍ ଓଲଟା କଥା କହିଛନ୍ତି। ଏବେ ସେ କହିଛନ୍ତି ଛୋଟ ପିଲାମାନେ କରୋନା ସଂକ୍ରମଣକୁ ଉଚିତ ମୁକାବିଲା କରିପାରିବେ। ଅର୍ଥାତ୍ ଆଇସିଏମ୍ଆର୍ କହିବାକୁ ଚାହୁଁଛି ଯେ ଏବେ ଛୋଟ ପିଲାଙ୍କୁ ନେଇ ଆଶଙ୍କା କରିବାର ବିଶେଷ କିଛି କାରଣ ନାହିଁ। ତେବେ ଡିଜି ବଳରାମ ଭାର୍ଗବ କହୁଛନ୍ତି ସ୍କୁଲର ସମସ୍ତ କର୍ମଚାରୀଙ୍କୁ ଟିକା ଦେବା ପରେ ହିଁ ଏକଥା ବିଚାର କରିବା ଦରକାର। ନମ୍ବର ଫୋର୍, ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ଆକାଶ ଏଞ୍ଜିର ସଫଳ ପରୀକ୍ଷଣ। ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ତିନି ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷା ହେଲା ଆକାଶ ମିସାଇଲ୍ର ନ୍ୟୁ ଜେନେରେସନ୍ ଭର୍ସନ୍। ମଧ୍ୟାହ୍ନ 12:44ରେ ଏହି ମିସାଇଲ୍ ଉତ୍କ୍ଷେପଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ମିସାଇଲ୍ ଆକାଶ ଏଞ୍ଜିର ଲକ୍ଷ୍ୟଭେଦ କ୍ଷମତା ରହିଛି 70 କିଲୋମିଟର। ପରୀକ୍ଷା ସମୟରେ ରାଡାର ମାଧ୍ୟମରେ ସଂଗ୍ରହ କରାଯାଇଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ଏଥିରେ ଆଣବିକ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରାଯାଇପାରିବ। ଏହି ଆକାଶ ଏନ୍ଜି କ୍ଷେପଣାସ୍ତ୍ରକୁ ପ୍ରଥମ ଥର ପାଇଁ ଗତ January 25 କରାଯାଇଥିବା ବେଳେ ଦ୍ୱିତୀୟ ଥର ପାଇଁ ଗତ March 23 ଏବଂ ଗତକାଲି ତୃତୀୟ ଥର ପାଇଁ ପରୀକ୍ଷା କରାଯାଇଛି। ପ୍ରତ୍ୟେକ ପରୀକ୍ଷାରେ ଟାର୍ଗେଟ୍ ଭାବେ ଇଲେକ୍ଟ୍ରୋନିକ୍ସ ଟାର୍ଗେଟ୍କୁ ବ୍ୟବହାର କରାଯାଇଛି। 2023 ସୁଦ୍ଧା ଏହାକୁ ସେନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର ଫାଇଭ, ଆସନ୍ତା 5 ଦିନ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କଟକ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, କନ୍ଧମାଳ, ଯାଜପୁର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ,
ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଓ ଅନୁଗୁଳ ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 27 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6 ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଆସନ୍ତା 24 ରୁ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ପରିଣତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସେହିପରି ଭାରତୀୟ ପାଣିପାଗ ବିଭାଗ ବି କହିଛି ଯେ 23 ତାରିଖ ସୁଦ୍ଧା ଏହା ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଆଜିଠାରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଗୁଜରାଟର କିଛି ଅଞ୍ଚଳରେ ପ୍ରବଳ ବର୍ଷା କରାଇବ। ନମ୍ବର 7 23 ଘରୋଇ ବିଦ୍ୟାଳୟରେ ନାମ ଲେଖାଇବେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀ। ଶିକ୍ଷା ଅଧିକାର ଆଇନ 2009 ଧାରା 12 ଅନୁଯାୟୀ ଚଳିତ ବର୍ଷ ସାମାଜିକ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟରେ ନାମ ଲେଖା ପାଇଁ ସୁଯୋଗ ମିଳିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନାମ ଲେଖା ପ୍ରକ୍ରିୟା ସାରିବାକୁ ତତ୍ପରତା ପ୍ରକାଶ ପାଇଛି। ପାରଦର୍ଶୀ ପୋର୍ଟାଲ ଜରିଆରେ ନାମ ଲେଖା ପାଇଁ ଆବେଦନ କରାଯାଇଥିଲା। ଫେବୃଆରୀରୁ ଚଳିତ ମାସ ପର୍ଯ୍ୟନ୍ତ 5,970 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ପ୍ରମାଣପତ୍ର ଯାଞ୍ଚ କରିବା ପରେ 3,839 ଆବେଦନକୁ ଯୋଗ୍ୟ ବିବେଚିତ କରାଯାଇଛି। ଏହି ତାଲିକା ସମ୍ପୃକ୍ତ ବିଓଙ୍କ ନିକଟକୁ ପଠାଯାଇ ବିଓ ସମ୍ପୃକ୍ତ ବେସରକାରୀ ସ୍କୁଲକୁ ଛାତ୍ରଛାତ୍ରୀଙ୍କ ନାମ ତାଲିକା ପଠାଇବେ। ଘରୋଇ ବିଦ୍ୟାଳୟରେ ଜୁଲାଇ 23 ନାମ ଲେଖା ଆରମ୍ଭ ହୋଇ 31 ଶେଷ ହେବ। ନାମ ଲେଖା ସରିବା ପରେ ଘରୋଇ ବିଦ୍ୟାଳୟରେ ଖାଲି ଥିବା ସିଟ୍ ପାଇଁ 1 ଅଗଷ୍ଟ-10 ମଧ୍ୟରେ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 8 ତୃତୀୟ ଲହରକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ସ୍ୱାସ୍ଥ୍ୟମନ୍ତ୍ରୀ ତୃତୀୟ ଲହର ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଶେଷ କରିସାରିଛନ୍ତି। ତୃତୀୟ ଲହରକୁ ଦୃଷ୍ଟିରେ ରଖି 17/6/2021 ଏକ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାପାଳ ଏବଂ ମେଡିକାଲ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଡିଏମ୍ଟିଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଶିଶୁଙ୍କ ପାଇଁ 1610 ଜେନେରାଲ ବେଡ୍, 610 ଆଇସିୟୁ ଏବଂ ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ୍ ବ୍ଲକ୍ ଖୋଲାଯାଇଛି। ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ସଂକ୍ରମଣ ବଢ଼ିଲେ କୋଭିଡ୍ କେୟାର ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି CHCରେ ଅତି କମ୍ରେ 2-4 ଶିଶୁମାନଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଇଛି। ଏହାସହ ସମସ୍ତ 7 ମେଡିକାଲ କଲେଜରେ 64 NICU ଏବଂ 155 ଆଇସୋଲେସନ ବେଡ୍ ପ୍ରସ୍ତୁତ କରାଯାଇଛି। ସବୁ ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ICUର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9 ତାଇୱାନ ମାମଲାରେ ମୁଣ୍ଡ ପୁରାଇଲେ ପରମାଣୁ ଆକ୍ରମଣ କରିବୁ ଜାପାନକୁ ଚୀନର ଧମକ। ଜାପାନକୁ ପରମାଣୁ ଆକ୍ରମଣ ଧମକ ଦେଇଛି ଚୀନ। ଜାପାନ ଯଦି ତାଇୱାନ ମାମଲାରେ ମୁଣ୍ଡ ପୁରାଏ ତେବେ ଜାପାନ ଉପରେ ଭୟଙ୍କର ପରମାଣୁ ଆକ୍ରମଣ କରାଯିବ ବୋଲି ଚୀନର କମ୍ୟୁନିଷ୍ଟ ପାର୍ଟି ନିୟନ୍ତ୍ରଣରେ ଥିବା ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଏକ ଭିଡ଼ିଓ ଜାରି କରି ଧମକ ଦିଆଯାଇଛି। ଏହି ଭିଡ଼ିଓ ବାର୍ତ୍ତାରେ କୁହାଯାଇଛି ଯେ ଅଣପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରମାନଙ୍କ ଉପରେ ପରମାଣୁ ଆକ୍ରମଣ ନ କରିବାକୁ ଚୀନର ଯେଉଁ ନୀତି ଅଛି ଜାପାନ କ୍ଷେତ୍ରରେ ତାହା ଲାଗୁ ହେବ ନାହିଁ। ଚୀନର ତାଇୱାନ ଅଧିକାର ବେଳେ ଜାପାନ ଯଦି ହସ୍ତକ୍ଷେପ କରେ ତେବେ ଜାପାନ ଉପରେ ବାରମ୍ବାର ପରମାଣୁ ଆକ୍ରମଣ କରାଯିବ ଓ ଜାପାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରାଯିବ। ଏହି ଭିଡ଼ିଓ ଜାରି କରିବାର କିଛି ସମୟ ପରେ ତାହାକୁ ପ୍ରତ୍ୟାହାର କରି ନିଆଯାଇଛି। ନମ୍ବର 10 BJPକୁ କ୍ଷମତାଚ୍ୟୁତ ନ କରିବା ଯାଏଁ ଖେଳ ହେବ, ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଶହୀଦ ଦିବସ ପାଳନ କରିଛନ୍ତି। ଏଥର ଶହୀଦ ଦିବସରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଏହା ପ୍ରଥମ ଥର ଥିଲା ଯେ ମମତା ବାନାର୍ଜୀଙ୍କ ଭାଷଣ ଜୁଲାଇ 21 ରାଜ୍ୟ ସୀମା ବାହାରେ ଥିବା ଅନ୍ୟ ରାଜ୍ୟକୁ ପ୍ରସାରିତ ହୋଇଥିଲା। ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଗୁଜରାଟରେ ପାର୍ଟି ମୁଖ୍ୟାଳୟ ବାହାରେ LED TVରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଷଣ ଶୁଣିବାକୁ ମିଳିଥିଲା। ଦିଲ୍ଲୀ କାର୍ଯ୍ୟକ୍ରମରେ ଅନ୍ୟ ରାଜନୈତିକ ଦଳଗୁଡ଼ିକରେ ନେତାମାନଙ୍କୁ ବି ଦେଖିବାକୁ ମିଳିଥିଲା। ମମତା ବାନାର୍ଜୀଙ୍କ ଏହି ପ୍ରସ୍ତୁତିକୁ 2024 ସାଧାରଣ ନିର୍ବାଚନୀ ଯୁଦ୍ଧ ସହିତ ଯୋଡ଼ି ଦେଖାଯାଇଛି। କୁହାଯାଇଛି ଯେ ମମତା ବାନାର୍ଜୀ ବର୍ତ୍ତମାନ ଜାତୀୟ ସ୍ତରରେ ସକ୍ରିୟ ରାଜନୀତିରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ତୃଣମୂଳ କଂଗ୍ରେସ ରାଷ୍ଟ୍ରୀୟ ସ୍ତରରେ BJP ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହେଉଥିବା କୁହାଯାଇଛି।